ବିକାଶ ରାଉତରାୟ ଆପଣମାନଙ୍କୁ ମୋ ଚ୍ୟାନେଲ ବିକାଶ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ମୋ ଚେହେରା ନୂଆ ହୋଇଥାଇପାରେ, କାରଣ ମୋର ବହୁତ ଇଚ୍ଛା ୟୁଟ୍ୟୁବରେ ବ୍ଲଗ୍ସ ବନେଇବା ପାଇଁ, କିନ୍ତୁ କିଛି ପ୍ରୋବ୍ଲେମ୍ ସକାଶେ ମୁଁ ବନେଇ ପାରୁନଥିଲି, କିନ୍ତୁ ଏବେ ବନେଇବାକୁ ବହୁତ ଇଚ୍ଛା କରିଛି। ଓ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଜାଗାକୁ ଫାଷ୍ଟ ବ୍ଲଗ୍ ସୁଟିଂ କରିବା ପାଇଁ ଆସିଥିଲି। ଏଠି ମୁଁ ଦେଖିଲି କି ପ୍ରଜାପତି ଏତେ ସୁନ୍ଦର ଭାବରେ ଉଡ଼ିବାର, ମୁଁ କିଛିଟା ଭିଡ଼ିଓ ରେକର୍ଡ କରିଛି, ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋ ଫାଷ୍ଟ ବ୍ଲଗ୍ ଭଲ ଲାଗିଥାଏ ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା ଏବଂ ପ୍ରୟାସ ମଧ୍ୟ କରିବି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।